ରାତି ଉଜାଗର ରହି ସଂଘର୍ଷ କରିବା ଏମାନଙ୍କ ପାଇଁ ନୂଆ ଘଟଣା ନୁହେଁ। ଏମାନଙ୍କ ସହିତ ସାମିଲ ହୋଇ ଗ୍ରାଉଣ୍ଡ ରିଆଲିଟି ପରଖିବା ପାଇଁ ଆଜି ସିଆଲଦର ଗ୍ରାମକୁ ପହଞ୍ଚିଛି ଅର୍ଗସ ନ୍ୟୁଜ ଏବଂ ଗ୍ରାମରେ ସ୍ଥିତି ପରଖିବ। ଏମାନଙ୍କେ ରାତିରେ ପେଟ୍ରା ଚାଖଣ୍ଡେ ପାଇଁ ହାତୀ ସହିତ କିପରି ମଣିଷ ଲଢ଼େଇ କରୁଛି। ସମ୍ବଲପୁର ଜିଲ୍ଲା ବଡ଼ରମ୍ବା ତଥା ଆଖପାଖ ଜଙ୍ଗଲ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ। ସମୟ ଅନୁସାରେ ହାତୀପଲ ଖାଦ୍ୟ ଅନ୍ୱେଷଣରେ ବାହାରି ଗାଁ ମୁହାଁ ହୋଇଥାନ୍ତି। ଜଙ୍ଗଲ ପାଖାପାଖି ଗାଁରେ ଖେଳିଯାଏ ଆତଙ୍କ। ଖାଦ୍ୟ ଆଶାରେ ଚାଷୀର ଧାନ ବିଲରେ ପଶିଯାଇ ନଷ୍ଟ କରିଦିଅନ୍ତି ହେକ୍ଟର ହେକ୍ଟର ଚାଷ ଜମି। ହାତୀ ମୁହଁରୁ ଫସଲ ବଞ୍ଚାଇବାକୁ ଯାଇ ସିଧାସଳଖ ହାତୀ ସହିତ ମୁହାଁମୁହିଁ ହେବାକୁ ପଡ଼ିଥାଏ ଲୋକମାନଙ୍କୁ। ଆଉ ଏ ଦୃଶ୍ୟ ହେଉଛି ଦମନକିରା ରେଞ୍ଜ ସିଆଲଦର ଗାଁର ଦୃଶ୍ୟ। ରାତି ପ୍ରାୟ 11ରୁ 12 ହେବ। ଗାଁ ନିକଟରେ ଥିବା ଥାବା ଜଙ୍ଗଲରୁ ଶୁଭିଲା ହାତୀଙ୍କ ଗର୍ଜନ। ହାତୀ ଆସିବା ଖବର ପାଇ ଭୟଭୀତ ଅବସ୍ଥାରେ ଗାଁ ମହିଳା ପୁରୁଷ ହାତରେ ଟର୍ଚ୍ଚ ବାଡ଼ି ଠିଙ୍ଗା ଓ ନିଆଁ ହୁଳା ଧରି ବାହାରି ପଡ଼ିଲେ ନିଜର ଜୀବନ ଓ ଜୀବିକା ବଞ୍ଚାଇବା ପାଇଁ। ଖାଲି ଯେ ଏହି ଗୋଟିଏ ଗାଁର ଦୃଶ୍ୟ ନୁହେଁ, ଆଖପାଖ 6ରୁ 7ଟି ଗାଁରେ ଏଭଳି ସମାନ ସ୍ଥିତି। ଏବେ ଏକର ଏକର ଜମିର ଫସଲ ନଷ୍ଟ କରିଛି ହାତୀ। ବିପଦପୂର୍ଣ୍ଣ ଭାବରେ ଗଛ ଉପରେ ଚଢ଼ି ରାତ୍ରି ଯାପନ କରିଥାନ୍ତି ଚାଷୀ। ଫସଲ ସୁରକ୍ଷିତ ରହୁ ଏଣୁ ହାତୀକୁ ଜଗି ବସିଥିବା ବେଳେ ହାତୀ ଆସିଲେ ବାଣ ଫୁଟାଇ ବାଜା ବଜାଇ ହାତୀକୁ ଘଉଡ଼ାଇଥାନ୍ତି ଏମାନେ। 20 ଦିନ ହେଇଗଲାନ ହାତୀ କେନ୍ ଆଡ଼ୁ ଆଇଛେ ଯେ ଆମେ ଜାଣିନି ପାର୍ବାର୍। ଏଇଟା ଖାଇ ଖାଇ ଖାଇକରି ଆମର ଇ ଗାଁ ସାରା ସିଆଲ ଗାଁ ସବୁ ଧାନ ଭାଉରେ ଖାଇଦେଲାନ। ହେଲେ ଆମେ ଛୁଆ ମାଇ ଗାଁ ପୁଷ୍ମୁ ଖାଇ ତ ଦେଲାନ। ଆମେ ଡରୁଛୁ କେତେ ହେଲେ ହି ସକାଳ ପାଇ ଯାଉଛେ ଯୁଗୁଛୁ ଯାଉଛୁ ବେଲଗୁଡ଼ାକେ ଆମେ ଯାଇକିରି ଅତରା ଚଲୁଛୁ ଗଛ ମୂଲେ ଆଉ ସବୁଆଡ଼େ ଧାନ ମାନେ ଆମେ ଜମି ମାନକେ ଯୁଗିକିରି ଅଛୁ। ତ ଆମେ ମଚାନ କରିଛୁ, ମଚାନ ଉପରେ ବି ଲୋକ ରହୁଛୁ। ବେଲଗୁଡ଼ାକେ ଆମେ ସମସ୍ତେ ନିଜର ହାତୁ ଧାନ ତ ଯାହା କ୍ଷତି ହେଲାନ ନିଜର ହାତୁ ବି ଆମେ ପଇସା ଖର୍ଚ୍ଚା କରିକିରି ବମ୍ ମାନେ ଆଣିକିରି ଆମେ ସବୁ ଇଟା ଫୁଟଉଛୁ। ଇଟା ଆଜ୍ଞା ଆମକେ ବହୁତ ଡର ଲାଗୁଛେ, ହେଲେ ବି ଆମେ ତାର ମାନେ ଡରକେ ଛାଡ଼ିକିରି ଆମେ ଆଉ ଧାନ ଖାଇଦେବା ବୋଲିକିରି ଆମେ ଛୁଆ କୁଟୁମ୍ ପୁଷ୍ମୁ ବୋଲିକିରି ଆମେ ଲାଗି ପଡ଼ୁଛୁ। ଏଇଟା ଡର ଭରକେ ଛାଡ଼ିକିରି ଗାଁ ସାରା ସବୁ ଲୋକ ଆମେ ଏଇଟା ଭିଡ଼ା ଭିଡ଼ି କରି ଅଛନ୍, ସବୁ ପୁରା ଧାରି ଧାରି କରି ଅଛନ୍ ଜଗତରାତରା। ଚାଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଷୀ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଚଳିତ ବର୍ଷ ଭଲ ଫସଲ ହୋଇଥିବାରୁ 2 ପଇସା ରୋଜଗାର ଆଶାରେ ଚାଷୀ ହାତ ବାନ୍ଧି ବସିଥିବା ବେଳେ ହାତୀଙ୍କ ଦ୍ୱାରା ସବୁ ଫସଲ ଏବେ ନଷ୍ଟ ହୋଇଯାଇଛି। କିଛିଦିନ ପୂର୍ବରୁ ଏହି ଅଞ୍ଚଳର ଜଣେ ଚାଷୀ ନିଜ ଫସଲକୁ ସୁରକ୍ଷା ଦେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇପଡ଼ିଥିଲେ। ଚାଷୀ ଅଭିଯୋଗ କରିଛି ସଠିକ୍ ସମୟରେ ସଠିକ୍ ହିସାବରେ କ୍ଷୟକ୍ଷତି ମିଳୁନଥିବା ବେଳେ ହାତୀ ଘୋଡ଼ାଇବା ପାଇଁ କୌଣସି ସାମଗ୍ରୀ ମିଳୁନାହିଁ, ଯାହାଫଳରେ ହାତୀ ଆସିଲେ ବାଜି ଲାଗୁଛି ଜୀବନ। ମୋର ଦାଦା ଜଣେ ହାତୀ ଖେଦି ଯାଇଥିଲା, ସେ ଘୋଡ଼େଇଦେଲା ହାତୀ, ଦନ୍ତା ହାତୀ, ସେ ହନ୍ତା ଦୌଡ଼ାଲା ଆଉ ସେ ମାଡ଼ି ହେଇଦେଲା ଆଜ୍ଞା। ସେ ମୋର ଦାଦା ଜଣେ ତାଙ୍କୁ ମୁଁ ନେଇଥିଲି, ସେନେ ଟ୍ରିଟମେଣ୍ଟ କରାଗଲା ଆଉ ରାଇଟ୍ ସାଇଡ୍ 15-6 ଭାଙ୍ଗିଥିଲା ବୋଲି କହିଲେ ଯେତେବେଳେ ଫଟୋ କଲେ। ହାତୀ ଯେଉଁ ଆଜିକାଲି ସଂଖ୍ୟାରେ ବୁଲୁଛନ୍ତି, ଏପଟେ ଦଳେ ସେପଟେ ଦଳେ, ସେପଟେ ଗୋଟେ ଏପଟେ ଦୁଇଟା, ଏମିତି ହେଉଛି। ତ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ନଜର ରଖିଛନ୍ତି, ଗାର୍ଡ ୱାଚର ସମସ୍ତେ ଯୋଗାଯୋଗ କରୁଛୁ, ହାତୀ ଆଜି କେଉଁଠି ଅଛନ୍ତି, କେତେବେଳେ ଓହ୍ଲଉଛନ୍ତି, କ'ଣ କ'ଣ ନଷ୍ଟ କରୁଛନ୍ତି, ଏହା ଆମେ ଦେଖୁଛୁ। ଏହି ଗ୍ରାମର ତଥା ଆଖପାଖ ଗ୍ରାମର ଅନେକ କ୍ଷତି ହୋଇଛି। ଏବେ ବନ ବିଭାଗ ଏବଂ ପ୍ରଶାସନ କେତେ ଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେଉଛି ଏବଂ ହାତୀ ଘୋଡ଼ାଇବା ପାଇଁ ଉଚିତ ସାମଗ୍ରୀ ଯୋଗାଇ ଦେଉଛି ତାହା ଦେଖିବାକୁ ବାକି ରହିଲା। ଚାଷୀଙ୍କ ପାଇଁ ଦରଦ ନାହିଁ, ହାଡ଼ଭଙ୍ଗା ଖଟଣି ପରେ ଫସଲ ଅସୁରକ୍ଷିତ, ହେଲେ ନିଦରେ ସରକାର। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।